ଓଡ଼ିଆ ଭାଗବତର ରଚୟିତା କିଏ? ଜଗନ୍ନାଥ ଦାସ। ଓଡ଼ିଆ ମହାଭାରତ କିଏ ଲେଖିଥିଲେ? ସାରଳା ଦାସ। ମାଳିକାର ରଚୟିତା କିଏ? ଅଚ୍ୟୁତାନନ୍ଦ ଦାସ। ଗୀତ ଗୋବିନ୍ଦ କିଏ ଲେଖିଥିଲେ? ଜୟଦେବ। ବୈଦେହୀଶ ବିଳାସର ରଚୟିତା କିଏ? ଉପେନ୍ଦ୍ର ଭଞ୍ଜ। ରବୀନ୍ଦ୍ରନାଥ ଠାକୁର କେଉଁ କାବ୍ୟ ପାଇଁ ନୋବେଲ ପୁରସ୍କାର ପାଇଥିଲେ? ଗୀତାଞ୍ଜଳି। ସଂସ୍କୃତ ରାମାୟଣର ରଚୟିତା କିଏ? ବାଲ୍ମୀକି। ସଂସ୍କୃତ ମହାଭାରତର ରଚୟିତା କିଏ? ବ୍ୟାସଦେବ। ଆହେ ଦୟାମୟ ବିଶ୍ୱବିହାରୀ କେଉଁ କବି ଲେଖିଥିଲେ? ରାମକୃଷ୍ଣ ନନ୍ଦ। ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ମଧୁ ବର୍ଣ୍ଣବୋଧର ଲେଖକ କିଏ? ମଧୁସୂଦନ ରାଓ। ଆହେ ନୀଳ ଶୈଳ କେଉଁ ମୁସଲମାନ ଭକ୍ତ ଗାଇ ପ୍ରସିଦ୍ଧି ଲାଭ କରିଛନ୍ତି? ଭକ୍ତ ଶାଲବେଗ।